ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଏକ ନୂଆ ବିଷୟ ନେଇ ମୁଁ ଆସିଛି। ପ୍ରତ୍ୟେକ ଦିନ ଆପଣଙ୍କର ରନ୍ଧା ଖାଦ୍ୟରୁ ଆପଣ ପ୍ରଥମେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଦିନଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କୁ ଖାଦ୍ୟ କେତେବେଳେ ଅଭାବ ହେବ ନାହିଁ, ଯଦି ଆପଣ ଗୋମାତାକୁ ପ୍ରଥମ ଖାଦ୍ୟ ରନ୍ଧା ଖାଦ୍ୟରୁ ଗୋମାତାକୁ ଦିଅନ୍ତି। ଏମିତି ନାହିଁ ଯେ ଆପଣ ଖାଇବେ, ଖାଇବା ପରେ ଅଇଁଠାକୁ। ଆମେ ସବୁ କ'ଣ କରେ ଜେନେରାଲି, ଆମେ ଖାଇସାରିଲା ପରେ ଅଇଁଠାକୁ ନେଇ ଗୋମାତାକୁ ଦିଏ। ଯାହାଙ୍କୁ ଆମେ ଗୋମାତା କହୁଛେ, ଯାହାଙ୍କୁ ସ୍ୱର୍ଗରେ ପୂଜା କରାଯାଏ, ତାଙ୍କୁ ଆମେ ନେଇକରି ଯଦି ଆମେ ଅଇଁଠା ଦବା, ତା ନିଶ୍ଚିତ ଭାବରେ ଅପରାଧ, ଅକ୍ଷମଣୀୟ ଅପରାଧ। ତେଣୁ ବନ୍ଧୁଗଣ, ଦିଅନ୍ତୁ ବା ନ ଦିଅନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ରନ୍ଧା ଖାଦ୍ୟରୁ ପ୍ରତ୍ୟେକ ଦିନ ଆପଣ କିଛି ନେଇ ଗୋମାତାଙ୍କୁ ପ୍ରଥମେ ଦିଅନ୍ତୁ। ତାପରେ ଆପଣ ତାଙ୍କୁ ଟିକେ ଆଉଁସି ଦିଅନ୍ତୁ। ଦେଖିବେ, ଆପଣଙ୍କର ଧନ, କୀର୍ତ୍ତି କୋଉଥିରେ କିଛି ଅଭାବ ହବ ନାହିଁ। ଆପଣ ସବୁବେଳେ ଶାନ୍ତିରେ ରହିବେ। ଏତିକି ମୋର ଆପଣଙ୍କୁ ନିବେଦନ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।